ଏବେ ପ୍ରତି ଗ୍ରାମରେ ମିନି ଡଷ୍ଟବିନ୍ର ଚାହିଦା ବହୁତ ମାତ୍ରାରେ ବଢ଼ି ଚାଲିଛି, ଏବଂ ପ୍ରତି ଗାଁରେ 1ରୁ 2ରୁ 3 ମଧ୍ୟ ମିନି ଡଷ୍ଟବିନ୍ ହେଇଗଲାଣି। ଠିକ୍ ଅଛି, ଆପଣମାନେ ଯଦି କିଣିଛନ୍ତି ଏ ଭିଡ଼ିଓକୁ ଦେଖନ୍ତୁ, ଆଉ କିଣିବାକୁ ଚାହୁଁଛନ୍ତି ମଧ୍ୟ ଏ ଭିଡ଼ିଓକୁ ଦେଖନ୍ତୁ, କାହିଁକି ନା ଏ ପ୍ରୋବ୍ଲେମ୍ ଆପଣଙ୍କ ମେସିନ୍ରେ ଆସିବାର ବହୁତ ଚାନ୍ସ ଅଛି। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କାହିଁକି ନା ଆଜି ଯେହେତୁ ଆଜି ମୁଁ ମଟର ସେପ୍ କେମିତି ରଖିବେ ତା ବିଷୟରେ ମୁଁ ଆଜି କହିବି। ଠିକ୍ ଅଛି, ସେଥିପାଇଁ ଆପଣଙ୍କୁ ନିଶ୍ଚିନ୍ତ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥୀଙ୍କି ସେୟାର ନିଶ୍ଚିନ୍ତ କରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କ ଘର ହେଉ କିମ୍ବା ମିନି ଡଷ୍ଟବିନ୍ ହେଉ, ଯାହା ବି ଯେଉଁ ବି ଇଲେକ୍ଟ୍ରିକ୍ ଜିନିଷ ରଖିଛନ୍ତି, ଯଦି ଆପଣ ସଠିକ୍ କରେଣ୍ଟରେ ମେସିନ୍କୁ ଚଲେଇବେନି, ତେବେ ଆପଣଙ୍କର ମେସିନ୍ ପୁରାପୁରି ବର୍ବାଦ ହୋଇଯିବ, ଯାହାକି ପୁରା ଜଳି ଯାଇପାରେ। ଠିକ୍ ଅଛି, ଇଏ ହେଉଛି ମିନି ଡଷ୍ଟବିନ୍ର ମୋଟର, 3 HP ର। ଠିକ୍ ଅଛି, କ୍ରମ୍ପଟନ୍ ଗ୍ରିପ୍ସର। ଠିକ୍ ଅଛି, କ୍ରମ୍ପଟନ୍ ଗ୍ରିପ୍ସ କମ୍ପାନୀର ମୋଟର ଇଏ, ଆକୁ ଯଦି ସେଫ୍ରେ ନ ଚଲାଇ ପାରିବେ, ଠିକ୍ ଅଛି, ଆପଣଙ୍କର ମୋଟର ଜଳିଯିବାର ସମ୍ଭାବନା ଅଛି। କେମିତି ସେଫ୍ ରଖିବେ, ଯଦି ଆପଣଙ୍କର ବହୁତ ଲୋକ ଏମିତି ଅଛି ନୂଆ ମେସିନ୍ କିଣିଛନ୍ତି ଏବଂ ସେମାନେ କରେଣ୍ଟ ଠିକ୍ସେ ଜାଣିପାରୁନାହାନ୍ତି, ଯଦି 180 କରେଣ୍ଟରେ ତଳକୁ ରହୁଛି, ଆପଣଙ୍କର ମେସିନ୍ ଜଳିଯିବାର ସମ୍ଭାବନା ଅଧିକ ରହିଛି। ଠିକ୍ ଅଛି, ନୂଆ ନୂଆ ମେସିନ୍ କିଣିଲା ବେଳେ ଆପଣ ଏସବୁ ଧ୍ୟାନ ରଖିବାକୁ ପଡ଼ିବ କି କେତେ କରେଣ୍ଟରେ ଆପଣ ମେସିନ୍କୁ ଚଲାଉଛନ୍ତି ଏବଂ କେତେ ଲୋଡ଼୍ରେ ମଧ୍ୟ ମେସିନ୍କୁ ଚଲାଉଛନ୍ତି। ଏବଂ ବହୁତ ଏମିତି ମେସିନ୍ ଅଛି ଯାହାକି ଏଥିରେ ଏମ୍ପିୟର ମିଟର, ଭୋଲ୍ଟ ମିଟର ଦେଇଥାଏ, ଏବଂ ଅନେକ ମେସିନ୍ ଅଛି ଏଥିରେ ଭୋଲ୍ଟ ମିଟର, ଏମ୍ପିୟର ମିଟର ମଧ୍ୟ ନଥାଏ। ଠିକ୍ ଅଛି, ଯେହେତୁ ମୋର ଇଏ ମେସିନ୍ରେ ଏମ୍ପିୟର ମିଟର, ଭୋଲ୍ଟ ମିଟର ନାହିଁ, ଠିକ୍ ଅଛି, ଏଥିରେ ଅଛି ଏମ୍ପିୟର ମିଟର, ଏମ୍ପିୟର ମିଟର ଏଇଟା ଅଛି, କିନ୍ତୁ ଭୋଲ୍ଟ ମିଟର ନାହିଁ। କେତେ କରେଣ୍ଟରେ ଆସୁଛି, କେତେ କରେଣ୍ଟରେ ଆମର କଳ ଚାଲୁଛି, ତାହା ଜାଣିବା ଅସମ୍ଭବ ହୋଇପଡ଼ୁଛି। ଠିକ୍ ଅଛି, ସେଥିପାଇଁ ମୁଁ ଆଜି ଗୋଟେ ଭୋଲ୍ଟ ମିଟର, ଏମ୍ପିୟର ମିଟର ଆଣିଛି। ଠିକ୍ ଅଛି, ଆପଣଙ୍କର ଯଦି ଏ ପ୍ରୋବ୍ଲେମ୍ ହେଉଥିବ, କରେଣ୍ଟ କମ୍ ହେଉଥିବ, ଲୋଡ଼୍ ଜାଣିପାରୁନଥିବେ, ତ ଆପଣଙ୍କର ମୋଟର ଜଳିଯିବାର ସମ୍ଭାବନା ଅଧିକ ରହିଛି। ସେଥିପାଇଁ ଆପଣଙ୍କୁ ଭୋଲ୍ଟ ମିଟର, ଏମ୍ପିୟର ମିଟର ଆଣିକି ଲଗାଇବା ନିହାତି ଦରକାର। ଠିକ୍ ଅଛି, ଯଦି ଆପଣଙ୍କ ମୋଟର ମେସିନ୍ରେ ନାହିଁ ଏମ୍ପିୟର ମିଟର, ଭୋଲ୍ଟ ମିଟର, ଆପଣ ନିଶ୍ଚିନ୍ତ କିଣନ୍ତୁ ଏବଂ ଲଗାଇ ଦିଅନ୍ତୁ। ଠିକ୍ ଅଛି, ଯେହେତୁ ଇଏ ମେସିନ୍ର ମେନ୍ ପାର୍ଟ ହେଉଛି ଇଏ ମୋଟର, ଠିକ୍ ଅଛି, ମେନ୍ ପାର୍ଟ ହେଉଛି ମୋଟର, ମୋଟରଟା ହେଉଛି ଆପଣଙ୍କୁ ଏ ଯେଉଁ ଯେହେତୁ କମ୍ପାଉଣ୍ଡ ଗ୍ରିପ୍ସର ମୋଟର, ତ ଆପଣଙ୍କୁ ଇଏ 15,000 ପ୍ଲସ୍ରେ ମିଳିବ। ଆଉ ଯଦି ଡୁପ୍ଲିକେଟ୍ର ଅଲଗା ସବୁ ଅଛି ଚାଇନ ଡୁପ୍ଲିକେଟ୍ର ମେସିନ୍, ତ ଆପଣଙ୍କୁ 8,000-9,000 ଭିତରେ ଆପଣଙ୍କୁ ମିଳିଯାଇପାରେ। ଠିକ୍ ଅଛି, ଆପଣଙ୍କୁ ସେଥିପାଇଁ ଆପଣଙ୍କୁ ମୋଟରକୁ ମେନ୍ ସେପ୍ ସେପ୍ରେ ରଖିବାକୁ ପଡ଼ିବ। ଠିକ୍ ଅଛି, ସେପ୍ରେ ରଖିବାକୁ ପଡ଼ିବ, ଭୋଲ୍ଟ ମିଟର ଠିକ୍ କରେଣ୍ଟରେ ଆପଣ ଚଲାଇବେ, 200-180 ପ୍ଲସ୍ରେ ଚଲାଇବେ, 200-220-230। ଠିକ୍ ଅଛି, ଆପଣଙ୍କ ଏରିଆରେ ଯେମିତି କରେଣ୍ଟ ରହୁଛି ଆପଣ ଦେଖିକି ଚଲାଇବାକୁ ପଡ଼ିବ, ଏବଂ କେତେ ଲୋଡ଼୍, ମେନ୍ ହେଲା ଲୋଡ଼୍, ଏମ୍ପିୟର, ଏମ୍ପିୟର ଆପଣଙ୍କୁ ସବୁବେଳେ 10ରେ ଚଲାଇବାକୁ ପଡ଼ିବ ଲୋଡ଼୍ରେ। ଠିକ୍, ତାହେଲେ ଆପଣଙ୍କର ମୋଟର ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ଏବଂ ଜଳିବାରୁ ଆପଣ ରକ୍ଷା ପାଇବେ। ଆଉ ଯଦି ଥରେ ଜଳିଗଲା ମୋଟର, ମୋଟର ଥରେ ଜଳିଗଲା, ତ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଠିକ୍ ଅଛି, ଆପଣ ମୁଁ ଦେଖାଇ ହେଉଛି ଭୋଲ୍ଟ ମିଟର, ଏମ୍ପିୟର ମିଟର, ଇଏ ହେଉଛି ଭୋଲ୍ଟ ମିଟର, ଏମ୍ପିୟର ମିଟର, ଯାହାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ ଦେଇଦେବି, ଆପଣ ସେଠି ଯାଇ ପରଚେସ୍ କରିପାରିବେ। ଠିକ୍ ଅଛି, ଆର ପ୍ରାଇସ୍ ନେଇଥିଲା 460 ପାଖାପାଖି ନେଇଥିଲା। ଠିକ୍ ଅଛି, ଆଉ ଆକୁ କେମିତି ଇନଷ୍ଟଲ୍ କରିବେ, ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ କିଣି ଆଣିବି, ଆକୁ କେମିତି ଲଗାଇବା, ଠିକ୍ ଅଛି, ଆ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଜଲ୍ଦି ଜଲ୍ଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ କରିଦିଅନ୍ତୁ, ଠିକ୍ ଅଛି, ସାଙ୍ଗସାଥିକି ସେୟାର ନିଶ୍ଚିନ୍ତ କରିବେ ଆମ ଭିଡ଼ିଓକୁ। ଠିକ୍ ଅଛି, ଭିଡ଼ିଓକୁ ସେୟାର ନିଶ୍ଚିନ୍ତ କରିବେ। ଠିକ୍ ଅଛି, ମୋର ଏଇ ଛୋଟ ବିଜନେସ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ସବୁଥର ଭଳି ଏଥର ମଧ୍ୟ କମେଣ୍ଟ ନିଶ୍ଚିନ୍ତ କରିଦେବେ। ଇଏ ହେଉଛି ଦେଖୁଥିବେ ଭୋଲ୍ଟ ମିଟର, କେମିତି ଏହାକୁ କନେକ୍ସନ୍ କରିବେ ମଧ୍ୟ ଆର ଭିଡ଼ିଓ ଆପଣଙ୍କୁ ଜଲ୍ଦି ମିଳିଯିବ। ଠିକ୍ ଅଛି, ଏଇଟା ହେଉଛି ଭୋଲ୍ଟ, ଏଇଟା ହେଉଛି ଏମ୍ପିୟର। ଯଦି ଭୋଲ୍ଟ ଠିକ୍, ଏମ୍ପିୟର ଏବଂ ଭୋଲ୍ଟରେ ଚଲାଇବେ, ଆପଣଙ୍କ ମୋଟର ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ମାନେ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଯେହେତୁ ମୋର ଇଏ ମୁଁ ଏକ୍ସପିରିଏନ୍ସ ହେଇଗଲାଣି ଚଲାଇବାରେ, ତ ମୋର ଠିକ୍ ଇଏ ଚଲାଉଛି। ଯେଉଁମାନେ ନୂଆ ନୂଆ କିଣୁଛନ୍ତି ସେମାନେ କିଛି ଏପଟ ସେପଟ ଚଲାଇ ପାରନ୍ତି,
ঠিক আছে, সেই সে ভোল্টমিটার অ্যাম্পিয়ারমিটার নিশ্চয় দরকার, ঠিক আছে। ইয়ে হচ্ছে মোট ছোট বিজনেস।